ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେହେତୁ ବାର ନାହିଁ, ମୋ ମୁଣ୍ଡରେ ବି କିଛି ଆଇଡ଼ିଆ ନାହିଁ, ହେଲେ ମମି କିଛି ନା କିଛି ଗୋଟେ କରିଥିବ। ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ତ ଏଠି ଭୋକ ଭୋକ ହେଇଗଲା ବେଳକୁ ମମି ବସିକି କ'ଣ ଚାଉଳ ଭାଜୁଛି। ମୁଁ ତ କିଛି ସମୟ ପାଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆରେ, ଆକୁ କ'ଣ ଆମେ ଦିନ ବେଳା ଖାଇକି ବଞ୍ଚିଯିବୁ ନା କ'ଣ? ମତେ ତ ପ୍ରବଳ ଭୋକ, ମୁଁ ସେଥିରୁ ଦିଟା ପାଟିରେ ପକେଇ ଦେଇଥିଲି। ହେଲେ ସେତିକିରେ କ'ଣ ପେଟ ପୁରିବ? ଖାଇବାର ଯୋଜନା କରୁ କରୁ ଆମ୍ବ ଖଟାଟି ନଜରକୁ ଆସିଯାଇଥିଲା। ଆଉ ହଁ, ଏଇ ଆମ୍ବ ଆଚାର ଆମେ କେମିତି ବନେଇଥିଲୁ, ତାର ଫୁଲ୍ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଫଟାଫଟ ଯାଆନ୍ତୁ ଆଉ ଚେକ୍ କରିନିଅନ୍ତୁ। ଏଠି ମୁଁ ଗୋଟେ ସୁନ୍ଦରୀ ଆମ୍ବୁଲ ପାଗ କରି ଡାଲି ଟିକେ ନେଇ ଚାଲିଗଲି ଖାଇବାକୁ। ଖାଇବାଟା ସିନା ଆଖିକୁ ସୁନ୍ଦର ଦେଖାଯାଉନଥିଲା, କିନ୍ତୁ ଦେହ ପାଇଁ ବହୁତ ଭଲ। ଆଉ ହଁ, ସେଇ ଚାଉଳ ଭଜାଟା କ'ଣ କରାଯିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ମୋ ଭିଡ଼ିଓରେ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲଟାକୁ ମନେ ପକାଇ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବାକୁ ଯାଉଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଫଟାଫଟ କରିଦିଅନ୍ତୁ। ଆଜିର ହେଲ୍ଦି ଫୁଡ଼୍ ତ ବହୁତ ହି ଟେଷ୍ଟି ଥିଲା ଆଉ ଖାଇବାଟାକୁ ବି ମୁଁ ବହୁତ ସାରା ଏନ୍ଜୟ କରୁଥିଲି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।